ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଚାଲିଛି କରୋନା ପାଇଁ ଯେଉଁ ବର୍ତ୍ତମାନ ହସ୍ପିଟାଲିଟି ଟ୍ରିଟମେଣ୍ଟ, କାରଣ ମୁଁ କହିବି ପ୍ରାଇଭେଟ୍ ହସ୍ପିଟାଲ କ'ଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କ'ଣ ଦୁଇଟା ଯାକର କହିବି, କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ଲୋକମାନେ ଆଣିଛନ୍ତି, ମାନେ ବହୁତ ପ୍ରକାର କମ୍ପ୍ଲେନ୍ ଡାକ୍ତରଙ୍କ ନାଁରେ ବର୍ତ୍ତମାନ ଆସିଛି, କାରଣ ଡାକ୍ତରମାନେ ଠିକ୍ ସେ ରୋଗୀମାନଙ୍କର ସେବା କରୁନାହାନ୍ତି, ଯେଉଁଥିପାଇଁ ତାଙ୍କର ଯେଉଁ କରୋନା ରୋଗୀଙ୍କୁ ନେଇକି ଆସୁଛନ୍ତି ସେମାନେ ମୃତ୍ୟୁବରଣ କରୁଛନ୍ତି। ଯେଉଁ ଲୋକମାନଙ୍କର କହିବା କଥା କି ଯେ ଆମେ ଯଦି ଘରେ ରହିଥାନ୍ତୁ ଆମର ପେସେଣ୍ଟ ବଞ୍ଚିଯାଇଥାନ୍ତା, କାରଣ ଏମାନେ ଯେଉଁଭଳିଆ ଟ୍ରିଟମେଣ୍ଟ ନେଉଛନ୍ତି ବା ଦେଉଛନ୍ତି ତ କେବେ ବି ଆମ ପେସେଣ୍ଟ ବଞ୍ଚିପାରିବ ନାହିଁ, କାରଣ କେତେବେଳେ ଅକ୍ସିଜେନ୍ ସରିଯାଉଛି ଏମାନଙ୍କୁ ଜଣାପଡ଼ୁନି, ରାତିରେ ଲାଇଟ୍ କାଟି ଦେଉଛନ୍ତି, ଆଉ କେତେବେଳେ ରୋଗୀ ପରିସ୍ରା କରିଦେଉଛି ସେମାନଙ୍କୁ ଜଣାନାହିଁ, ଠିକ୍ ଟାଇମ୍ରେ ଖାଇବାକୁ ବି ଦେଉନାହାନ୍ତି ରୋଗୀମାନେ, ରୋଗୀ ପାଖରେ କେହି ଜଣେ ଆଟେଣ୍ଡାଣ୍ଟ ବି ରହୁନାହାନ୍ତି, ଆମେ ଆଟେଣ୍ଡାଣ୍ଟ ରହିବାକୁ କହିଲା ପରେ ବି ସେମାନେ ଆମକୁ ରଖୁନାହାନ୍ତି, ବରଂ ବିଧା ମାରିକି ମାନେ ତଡ଼ି ଦେଉଛନ୍ତି, ଠେଲା ମାରିକି ତଡ଼ି ଦେଉଛନ୍ତି, ଏମିତି ବହୁତ ପ୍ରକାର ଦୁର୍ବ୍ୟବହାର ମଧ୍ୟ ଡାକ୍ତର ମାନେ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଯେଉଁ ଦେଖିପାରୁଥିବେ ଏଇଠି ଜଣେ ମାନେ ହିଁ ଲେଡ଼ି ହିଁ କହିଛନ୍ତି, କାରଣ ହସ୍ପିଟାଲ ଆଗରେ ହିଁ ତାଙ୍କର ଇଣ୍ଟରଭ୍ୟୁ ନିଆଯାଇଥିଲା, ଏକ ଟିଭି ଚ୍ୟାନେଲ ହିଁ ତାଙ୍କୁ ନିଆଯାଇଥିଲା, ତ ଟିଭି ଚ୍ୟାନେଲକୁ ହିଁ ସେ ସବୁ କଥା କହିଛନ୍ତି। ସେହିପରି ମଧ୍ୟ ଆଉ ଜଣେ ବି ମହିଳା ଠିକ୍ ସେହି କଥା କହିଛନ୍ତି, କାରଣ ରୋଗୀ ଯେତେବେଳେ କରୋନା ତାକୁ ହେଇସାରିଛି ସିଏ ବହୁତ ଡରି ଯାଉଛି କି ତାର ଦେହର ଅବସ୍ଥା, ଯେଉଁମାନେ ସିରିୟସ୍ କଥା ମୁଁ କହୁଛି କିଛି ବି କରିପାରୁନାହାନ୍ତି, ତା ଭିତରେ ଛୋଟ ପିଲା ବି ଅଛନ୍ତି, ବଡ଼ ଲୋକ ବି ଅଛନ୍ତି, କାରଣ ସେମାନେ କିଛି ନିଜେ କରିପାରୁନାହାନ୍ତି, ହାତର ଗଣ୍ଡେ ଉଠେଇକି ବି ଖାଇବି ପାରୁନାହାନ୍ତି, ସେମାନଙ୍କୁ ସବୁ କରିବାକୁ ପଡ଼ୁଛି। କିନ୍ତୁ ହସ୍ପିଟାଲବାଲା କହୁଛନ୍ତି ନାଇଁ ଆମେ ସବୁ କରୁଛୁ, ଆମେ ଖାଇବାକୁ ଦେଉଛୁ, ଆମେ ଆଟେଣ୍ଡାଣ୍ଟ ରହିଛି, ସବୁ କିଛି ବୁଝିବ, ତୁମକୁ ଆସିବା ଦରକାର ନାହିଁ, କିନ୍ତୁ ସେମାନେ ସେମିତି କିଛି ବି କରୁନାହାନ୍ତି, ଯେଉଁଥିପାଇଁ ଲୋକେ ବହୁତ ଜୋରେ ରାଗିଲେଣି, କାରଣ ସେମାନଙ୍କର ଲୋକମାନଙ୍କର କହିବା କଥା ଯଦି ଆମର ରୋଗୀ ଘରେ ଥାଆନ୍ତା, ଯଦି ଆମେ ଟ୍ରିଟମେଣ୍ଟ ନେଇଥାନ୍ତୁ ସେମାନେ ନିଶ୍ଚିତ ବଞ୍ଚିଯାଇଥାନ୍ତେ, ଏମାନଙ୍କ ପାଇଁ ହିଁ ମରିଯାଉଛନ୍ତି ରୋଗୀ, ଆଉ ଏମାନେ ଜାଣିଶୁଣି ହିଁ ମାରି ଦେଉଛନ୍ତି, ଏମିତି ଭୟଙ୍କର ମାନେ କଥା କହିଛନ୍ତି, କାରଣ ନିଶ୍ଚିତ ଭାବରେ ସେଇମାନେ ସେଠି ରହୁଛନ୍ତି, ତ ଡାକ୍ତରଙ୍କ କହିବା କଥା ନାହିଁ ତୁମେ ଆସିଲେ ତୁମମାନଙ୍କୁ ବି କରୋନା ହେଇପାରେ, କିନ୍ତୁ ଲୋକମାନଙ୍କ କହିବା କଥା ନାହିଁ ଆମକୁ କରୋନା ହଉ ପଛେ ଆମକୁ ଆଟେଣ୍ଡାଣ୍ଟ ଦିଅ, ଆମେ ଆମର ଯେଉଁ ରୋଗୀ ରହିଛି ଆମେ ସେବା କରିବୁ, ଆମେ ପଛେ ମରିବୁ, ଆମ ରୋଗୀରୁ ଆମେ ସେବା କରିବୁ, କାରଣ ତୁମମାନେ କହୁଛ କିନ୍ତୁ କରୁନାହ, ଖାଲି କହିଦେଉଛ ସକାଳୁ 6 ହବ ମାନେ ବାହାରକୁ ପଳେଇଯାଅ, କିନ୍ତୁ ଠିକ୍ ସେ ଟ୍ରିଟମେଣ୍ଟ ହେଉନି ବୋଲି ବହୁତ ଲୋକ ବର୍ତ୍ତମାନ କମ୍ପ୍ଲେନ୍ କରିସାରିଲେଣି, ଆଉ ସେଥିପାଇଁ କରୋନାର ମୃତ୍ୟୁ ବହୁତ ବଢ଼ି ଚାଲିଛି। ଏଥିପାଇଁ କାରଣ ଡାକ୍ତରମାନଙ୍କ ପାଇଁ ହିଁ ଡାକ୍ତର ଜାଣିଶୁଣି ହିଁ ମାରିଦେଉଛନ୍ତି କହିବା କଥା, ଡାକ୍ତରଙ୍କର ଯିଏ ରିଲେଟିଭ୍ ଆସୁଛନ୍ତି ତାଙ୍କର ଭଲ ସେବା କରାଯାଉଛି, କିନ୍ତୁ ଆମ ରୋଗୀମାନଙ୍କର କରାଯାଉନି, ଏମିତି କିଛି ବହୁତ ବଡ଼ କମ୍ପ୍ଲେନ୍ ଲୋକମାନେ କରିଛନ୍ତି। ସବୁଠାରୁ କହିବା ଅକ୍ସିଜେନ୍ କଥା, କାରଣ ଅକ୍ସିଜେନ୍ ଯେଉଁ ହସ୍ପିଟାଲରେ ଅଛି କିନ୍ତୁ ଅକ୍ସିଜେନ୍ ଠିକ୍ ଟାଇମ୍ରେ ଦିଆହେଉନି, ଅକ୍ସିଜେନ୍ କେତେବେଳେ ସରିଯାଉଛି ତ ଜଣାପଡ଼ୁନି। ଗତକାଲି କଥା କହିବି, ଯେଉଁ ସ୍ତ୍ରୀ ଲୋକ ଜଣକ କହିଲେ ଯେ ତାଙ୍କ ପିଲାର ଅକ୍ସିଜେନ୍ ସରିଯାଇଥିଲା, ସିଏ ତାପରେ ଧଇଁସଇଁ ଟାଇପ୍ରେ ହେଲାଣି, କିନ୍ତୁ ଡାକ୍ତରଙ୍କୁ ଜଣା ନାହିଁ ଯେ ଅକ୍ସିଜେନ୍ ସରିଗଲାଣି, ସିଏ ସଙ୍ଗେ ସଙ୍ଗେ ଦୌଡ଼ି ଯାଇକି ନର୍ସକୁ କହିଲା ପରେ ହିଁ ଅକ୍ସିଜେନ୍ ଆସିକି ଦେଉଛନ୍ତି। ତାର ବହୁତ ଟାଇମ୍ରେ ନର୍ସ କି ଡାକ୍ତର ବହୁତ ମାନେ ରୋଗୀଙ୍କ ସହିତ ଭଲ ବ୍ୟବହାର କରୁନାହାନ୍ତି କି ଭଲ କଥା ବି କହୁନାହାନ୍ତି, ତୁ ତାର ଏମିତି ମାନେ କଥା ମାନେ ସେମାନଙ୍କର ଡାକ୍ତରମାନେ ଅନ୍ୟ ରୋଗୀଙ୍କ ମାନେ ତାଙ୍କର ଯିଏ ରିଲେଟିଭ୍ ଆସୁଛି ସେ ଭଲରେ କଥା ହେଉଛନ୍ତି, ତାଙ୍କର ଭଲ ଟ୍ରିଟମେଣ୍ଟ କରାହେଉଛି, ଆମ ରୋଗୀଙ୍କୁ ତ ଟ୍ରିଟମେଣ୍ଟ କରାଯାଉନାହିଁ। ତ ରୋଗୀଙ୍କ କହିବା କଥା ଯେ ରୋଗୀଙ୍କର ଯିଏ ରହିଛନ୍ତି ଆଟେଣ୍ଡାଣ୍ଟ ରହିଛନ୍ତି କି ଯାହାର ରିଲେଟିଭ୍ ରହିଛନ୍ତି, ଯେଉଁ ପେସେଣ୍ଟଙ୍କର ରିଲେଟିଭ୍, ସେମାନେ କହୁଛନ୍ତି ଆମେ ଆମ ରୋଗୀକୁ ତୁମେ ଆମ ରୋଗୀକୁ ଦେଇଦିଅ, ଡିସଚାର୍ଜ କରେଇ ଦିଅ, ଆମେ ଆମର ଘରକୁ ନେଇଯିବୁ, ସିଏ ମଲେ ମରିବେ ବଞ୍ଚିଲେ ବଞ୍ଚିବେ ସେ କଥା ଆମେ ବୁଝିବୁ, କିନ୍ତୁ ଡାକ୍ତର ଡିସଚାର୍ଜ କରୁନାହାନ୍ତି କି ଏପଟେ ଠିକ୍ରେ ଟ୍ରିଟମେଣ୍ଟ ବି କରୁନାହାନ୍ତି, ଯେଉଁଥିପାଇଁ ହିଁ କରୋନା ରୋଗୀଙ୍କର ମୃତ୍ୟୁ ବହୁତ ଜୋରେ ବଢ଼ି ଚାଲିଛି, ଏମିତି କିଛି ଲୋକମାନଙ୍କର ହିଁ କମ୍ପ୍ଲେନ୍ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ନିଶ୍ଚିତ କ'ଣ ଭିତରେ ସତ୍ୟତା ରହିଛି, ସରକାର ନିଶ୍ଚିତ ଭାବରେ ଆକୁ ଧ୍ୟାନ ଦେବା ଦରକାର, କାରଣ ଲୋକମାନେ ଏତେ ବଡ଼ କଥା ତାଙ୍କ ପେସେଣ୍ଟକୁ ନେଇକି ମେ ବି ମିଛ କହିପାରିବେନି ନାହିଁ ବୋଲି ମୁଁ ଭାବୁଛି। ତ ଆପଣମାନଙ୍କ ମତରେ କ'ଣ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ସହିତ ଏହିସବୁ କଥା ପାଇଁ କ'ଣ ପଦକ୍ଷେପ ନେଲେ ଠିକ୍ ହେଇପାରିବ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।